banchanidhi, come. Banchanidhi, go. Banchanidhi, sit. Banchanidhi, stand. Banchanidhi, come, go, sit, stand. ରାବଣ କଂସ ଆଉ ମହିଷାସୁର ଏ ତିନିଜଣକୁ ଯଦି ଆପଣ ଗ୍ରାଇଣ୍ଡରରେ ପକେଇ ବୁଲେଇ ଦେବେ ଯୋଉ ପେଷ୍ଟଟା ବାହାରିବ ନା ସିଏ ହେଲା ମୋ ବାପା। ଦେଖୁନ ନା ବିଚାରା ବାଞ୍ଛାନିଧି ତାକୁ କେତେ ହଇରାଣ କରିଛି। ବାଞ୍ଛାନିଧି କମ ଗୋ ସିଟ ଷ୍ଟାଣ୍ଡ। ନା ଆଉ ନୁହଁ, ଯାଉଛି ବାପାକୁ କହିବି ବାଞ୍ଛାନିଧି ଉପରେ ଅତ୍ୟାଚାରଟା ବନ୍ଦ କରିବ। ଆରେ ହେ ହେଲେ ବୁଢା ଲାଷ୍ଟ ଥର ମୋର ଯୋଉ ଧୁଲେଇ କରିଥିଲା ନିରୀହ ପଶୁଙ୍କ ଉପରେ ଅତ୍ୟାଚାର କରିବ ଆଉ ମତେ ପଚାରୁଛ କଣ ହେଲା? ମୋ ଆଗରେ ଏମିତି ଅନ୍ୟାୟ ହବ ଆଉ ମୁଁ ସହିଯିବି? ଅସମ୍ଭବ। ବେଶୀ କଥା କହୁଛୁ ତୁ, ବକର ନାକୁରୁ ଟିମ ହବୁନି, ମତେ ବୁଦ୍ଧି ଶିଖଉଛୁ? କିଏ ହବ ତୁ? ମୁଁ କିଏ ଜାଣିନା, ମୁଁ କାଳନ୍ଦୀ ଚରଣ ଦାସ କରଣ ନାତି, ଗୋବର୍ଦ୍ଧନ ଦାସ କର ନାତି, ଆଉ ରଙ୍କରତନ ଦାସ କର ପୁଅ, ଗୌରାଙ୍ଗ ଦାସ, ଗୌରାଙ୍ଗ ଦାସ, ଗୌରାଙ୍ଗ ଦାସ। ହାଇ ମୋ ମୁଣ୍ଡ ଗରମ କର ନା କହିଦଉଛେ, ନହେଲେ ବାଡେଇକି ତୋ ପିଚାକୁ ପୁରା ନାଲ କରିଦେବେ। ମୁଁ କଣ ଖଣ୍ଡଗିରି ମାଙ୍କଡ ଯେ ତମେ ମୋ ପିଚାକୁ ବାଡେଇକି ଲାଲ କରିଦେବ? ଆଉ ତମ ମୁଣ୍ଡ ଯଦି ଏତେ ଗରମ ହେଇଯାଉଛି ତାହେଲେ ନବରତ୍ନ ତେଲ ଲଗେଇ ଦିଅ, ଥଣ୍ଡା ଥଣ୍ଡା କୁଲ କୁଲ। ରହ ତତେ ଦଉଛି ଆଜି, ରହ ତମକୁ ତମ ବୋଉ ସେ ପାକେଇ ବୁଢି ରାଣ। ମୋ ବୋଉ ରାଣ ପକଉଛୁ? ଆଜି ଖାଲି ମୋ ବୋଉ ରାଣ ପକେଇଲି ବୋଲି ତତେ ଛାଡ଼ିଦେଲି। ହଁ ଛାଡ଼ ବାପା, ଗୋଟେ କଥା ମତେ କୁହ ତ, ତମେ କୁକୁରର ନା ବାଞ୍ଛାନିଧି କାଇଁ ରଖିଛ ଆଉ ୟା ଉପରେ ଏତେ ଅତ୍ୟାଚାର କାଇଁ କରିଛ? ହଉ ତାହେଲେ ଶୁଣେ ତା ପଛର କାହାଣୀ। ମୋର ଅଫିସରେ ମୋର ଗୋଟେ ବସ୍ ଅଛି, ସେ ସବୁବେଳେ ମୋ ଉପରେ ଚିଲ୍ଲାଏ, ରଙ୍କ ବାବୁ ଗୋଟା କାମ ବି ତମ ଦ୍ଵାରା ଠିକ ସେ ହଉନି, ସବୁ କାମରେ ଭୁଲ କରୁଛ, କଣ ଭାବୁଥିଲ ଭୁଲ ଧରା ପଡିବନି? ମନେ ରଖ ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣ ମତେ ସବୁ ଜଣା। ରଙ୍କ ବାବୁ, ରଙ୍କ ବାବୁ, ତମକୁ କମ୍ପ୍ୟୁଟର ବି ଚଲେଇ ଆସୁନି, ତମ କାମ ତମେ ତମ ଜୁନିୟରଙ୍କ ଠାରୁ କରଉଛ, କଣ ଭାବୁଥିଲ ମୁଁ ଜାଣିପାରିବିନି ବୋଲି? ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣ ମତେ ସବୁ ଜଣା। ବୁଝିଲୁ ଗୌରା, ଏମିତି ସବୁବେଳେ ସେ ମୋର ଅଫିସରେ ଇନସଲ୍ଟ କରେ, ହେଲେ ମୁଁ କିଛି ବି କରିପାରେନି କାରଣ ସିଏ ମୋର ବସ୍। ଥାଉ ବାପା ଥାଉ, ତମେ ଆଉ କାନ୍ଦନି, ଆଉ ଏ କମେଡି ସିନ୍କୁ ଜମା ଇମୋସନାଲ କରନି। ହଉ ଆଉ କାନ୍ଦିବିନି, ହେଲେ ତୁ ମତେ କହ ଯେ ଯଦି ମୁଁ ଏ କୁକୁରର ନାଁ ବାଞ୍ଛାନିଧି ରଖିଲି ଆଉ ୟାକୁ ଯଦି ଟିକେ ଗାଳି କରିକି ଟିକେ ଅର୍ଡର ଦେଇକି ଯଦି ମତେ ଖୁସି ଲାଗୁଛି ତାହେଲେ ମୁଁ କଣ ଭୁଲ କଲି? ଭୁଲ କଲ ମାନେ ମହା ଭୁଲ କଲ। ତମକୁ ତମ ବସ୍ ଗାଳି କରୁଛି ଆଉ ତମେ ବିଚାରା କୁକୁରକୁ ତମ ବସ୍ ନାଁ ଦେଇ ତା ଉପରେ ରାଗ ସୁଝାଉଛ? ଏ ବଡ ମେଣ୍ଟାଲିଆ ଲୋକ ତମେ ବାପା। କଣ କହିଲୁ? ମୁଁ ମେଣ୍ଟାଲିଆ ଲୋକ? ରହୁରା ରହିଯାଏ ବାପା, ତମକୁ ତମ ବୋଉ ରାଣ ମତେ ବାଡେଇ ଥୁଆ ଯଦି। ଆଜି ବୋଉ ରାଣ ବାପା ରାଣ ଯାହା ପକେଇଲେ ବି ମୁଁ ତ ଛାଡ଼ିବିନି, ମତେ ମେଣ୍ଟାଲିଆ କହୁଛୁ ନା? ଭୁକ ବାଞ୍ଛାନିଧି, ଭୁକ ଆହୁରି ଭୁକ, ତୁ ଯେତେ ଭୁକୁଛୁ ମତେ ସେତେ ଖୁସି ଲାଗୁଛି। ଭୁକ ବାଞ୍ଛାନିଧି, ଭୁକ ଭୁକ ଭୁକ। ରଙ୍କ ବାବୁ କଣ କହିଲ? ଭୁକ ବାଞ୍ଛାନିଧି, ଭୁକ ମୋ ନାଁରେ ଏଠି ତମେ କୁକୁର ପାଳୁଛ? ଆରେ ସାର୍ ଆପଣ ଆପଣ ଏଠି କେମିତି? ସାର୍ ମୁଁ କେମିତି? ଆରେ ମୁଁ ମୋ ଝିଅ ବାହାଘର କାର୍ଡ ଦବାକୁ ଆସିଥିଲି ତମ ଘରକୁ, ଆଉ ଏଠି ବାହାରେ ଠିଆ ହେଇକି ତମର ସବୁ କଥା ଶୁଣିଛି। ସାର୍ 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 ମୋର ଭୁଲ ହେଇଗଲା, ସାର୍ ମୋର ଭୁଲ ହେଇଗଲା। ଭୁଲ ହେଇଗଲା? ହଁ କଣ ଭାବିଥିଲ ମୁଁ ଜାଣିପାରିବିନି? ମନେ ରଖ ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣ ମତେ ସବୁ ଜଣା, ଆଉ କାଲି ଆସି ଅଫିସରୁ ତମ ସସ୍ପେନ୍ସନ୍ ଲେଟର ନେଇଯିବ। ଆରେ ଗୌରା, ତୁ ଠିକ କହୁଥିଲୁ ରେ, ନିରୀହ ପଶୁଙ୍କ ଉପରେ ଅତ୍ୟାଚାର କରିବା କଥା ନୁହଁ। ଦେଖେ ମୁଁ ଏମିତି କଲି ବୋଲି ଭଗବାନ ତାର ମତେ ଶାସ୍ତି ବି ଦେଲେ, ମୋର ଚାକିରିଟା ଗଲା। ବାପା କାନ୍ଦନି, ତମେ ତମ ଭୁଲ ବୁଝିପାରିଲ ବା ସେତିକି ହିଁ ଯଥେଷ୍ଟ। ଗୌରା ଆଜି ତୁ ମୋ ଆଖି ଖୋଲିଦେଲୁ ଆଉ ମୁଁ ମୋ ଭୁଲ ବୁଝିପାରିଲି, ସରି ଗୌରା ତତେ ଏତେ ବାଡେଇ ଥିବାରୁ। ବାପା
ମତେ ସରି କହିବା କିଛି ଦରକାର ନାହିଁ। ଯଦି ସରି କହିବାର ହିଁ ଅଛି ମତେ କୁହନି, ବରଂ ଏ ବାଞ୍ଛାନିଧି କୁ କୁହ। ସରିରେ ବାଞ୍ଛାନିଧି, ମୋର ଭୁଲ ହେଇଗଲା। ରଙ୍କ ବାବୁ, ମୁଁ ସରି ଫରି କିଛି ଶୁଣିବିନି। ମୋ ନାଁ ବାଞ୍ଛାନିଧି ମହାରାଣା, ଆଉ କାହାର କେତେ କଣା ମତେ ସବୁ ଜଣା। ସେତେବେଳେ ମନେ ମନେ ନିଜକୁ ଗୋଟେ ହରା ପଟ୍ଟନାୟକ ରାଇମୋହନ ଭାବି ଗଲା, ଗୋଟିଏ ଡାଇଲଗ ଘୋଷି ହଉଛୁ। କାହାର କେତେ କଣା ମତେ ସବୁ ଜଣା, କଣଟା ବି ଜଣା ତତେ। ତୋ ନିଜ ଦେହରେ କେତେଟା କଣା ଅଛି ତତେ ଜଣ? ଶୁଣେ, ତୋ ଦେହରେ ଅଛି 9 କଣା, ଆଉ ଯଦି ବେଶୀ ଚବର୍ତ୍ତବ ରହୁ ତାହେଲେ ଆଉ ଗୋଟେ କଣା ମୁଁ କରିଦେବି, ଟୋଟାଲ ହେଇଯିବ 10 କଣା, ବୁଝିଲୁ? ରଙ୍କ ବାବୁ, ତମ ପୁଅକୁ ଦେଖ ମୋ ସହ କେମିତି କଥାବାର୍ତ୍ତା କରୁଛି, କହୁଛି ସସ୍ପେଣ୍ଡ କରିଦେବି। ହଁ, ସସ୍ପେଣ୍ଡ କରିଦେନୁ, କରିଦେଲେ କଣଟା ଢ ହେଇଯିବ ଗଲା। ସେତେବେଳେ ଚାଲିଛି ମୁଁ ସସ୍ପେଣ୍ଡ କରିଦେବି, ସସ୍ପେଣ୍ଡ କରିଦେବି। ଏମିତି ଚାକିରି ଯୋଉଠି ମଣିଷର ଆତ୍ମସମ୍ମାନ ନାହିଁ, ସେମିତି ଚାକିରି ବି ମୋ ବାପାଙ୍କର ଦରକାର ନାହିଁ। ହଉ, ମୁଁ ଯାଉଛି। ଆରେ ଗୌରା, ଇଏ ତୁ କଣ କଲୁ? ମୋ ବସ୍ ତ ପଳେଇଲା, ମୋ ଚାକିରି ବି ଗଲା। ବାପା, ତମେ ଟେନସନ ନିଅନି, ସେ ଚାକିରି ଯାଉ, କାଲି ଠାରୁ ଆମେ ବାଡ଼ିରେ ପିଆଜ ଚାଷ କରିବା। ସାଙ୍ଗମାନେ, ଯଦି ଭିଡିଓଟି ତମକୁ ଭଲ ଲାଗିଛି ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ସବୁଠାରୁ ଜରୁରୀ ସୂଚନା କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋର ଆଜ୍ଞା ଗ୍ୟାରେଣ୍ଟି ଦଉଛି କି ଆପଣଙ୍କୁ କେବେ ବି ଆମେ ନିରାଶ କରିବୁନି। ବାସ୍ ଆପଣଙ୍କ ଭଲ ପାଇବାର ଛୋଟ ଖଣ୍ଡଟେ ଆମକୁ ବି ଦେବେ। ଆଉ ହଁ, ଏ ଷ୍ଟୋରିର ବାକି ପାର୍ଟ ଜାଣିବାକୁ ହେଲେ ଆମର ନେକ୍ସଟ ଭିଡିଓଟି ନିଶ୍ଚୟ ଦେଖିବେ।